Hi, motivational speaker mister Rajinikanth Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳିଯିବ। ଆପଣମାନଙ୍କୁ ଆପଣ ନିଶ୍ଚୟ ବଦଳାଇ ପାରିବେ। ଏକ ସୁନ୍ଦର କାହାଣୀ ଆପଣଙ୍କୁ ମୁଁ ଶୁଣୁଛି। ଦୟାପୂର୍ବକ ଏ ବିଷୟଟିକୁ ପୁରା ଶୁଣନ୍ତୁ ପ୍ରଥମରୁ ଶେଷ ଯାଏଁ, ଆପଣ ନିଶ୍ଚୟ ଭଲ ଲାଗିବ। ଥରେ ଗୋଟେ ଗାଁରେ ଗୋଟେ ଛୋଟ ବାଳିକାଟି ଏ ସବୁବେଳେ ତା ମାଇଣ୍ଡକୁ ପଚାରେ, ମୋ ମାଇଣ୍ଡ କ'ଣ ମୁଁ ଚେଞ୍ଜ ହେଉନି, ମୁଁ କ'ଣ କରିବି, କ'ଣ କରିବି, ମନେ ମନେ ଭାବୁଥିଲା। ହୁଏତ ଗୋଟେ ଦିନ ଗୋଟେ ତାଙ୍କ ବାରଣ୍ଡାରେ ବସିବାକୁ ଲାଗିଲା, କିନ୍ତୁ ଅଚାନକ ଗୋଟେ ତାଙ୍କ ପଡ଼ିଶା ଘରୁ ଗୋଟେ ରେକର୍ଡ଼ିଂ ସାଉଣ୍ଡ ଶୁଣିବାକୁ ଲାଗିଲା, ଯିଏକି ଇନ୍ସପାଇରେସନ୍ ମାଇଣ୍ଡ, ସବୁବେଳେ ଭଗବତ ଚିନ୍ତା ଗୀତ ବାଜିଲା ତାଙ୍କ ଘରେ। ଶୁଣୁ ଶୁଣୁ ସେ ପିଲା, ସେ ବାଳିକାଟି କାନରେ ପଡ଼ିଲା। ସେ କେବେ ମନ୍ଦିରକୁ ଯାଉନଥିଲା କି ମନ୍ଦିର କାନ୍ଥ ବା ମନ୍ଦିରକୁ କେବେ ଦେଖିବାକୁ ସେ ଯାଉନଥିଲା। ଭଗବାନ ପ୍ରତି ସେତେ ଆଟ୍ରାକ୍ସନ୍ ମଧ୍ୟ ନଥିଲା। ସେ ଏବେ ଏ ଗୀତ ଶୁଣିଲା, ମନରେ ଆଧ୍ୟାତ୍ମିକ ଧାରଣା ଧୀରେ ଧୀରେ ସୃଷ୍ଟି ହେବାକୁ ଲାଗିଲା। ସେ ତା'ର ଭଗବାନଙ୍କୁ ସେ ହୃଦୟରେ ଦେଖିବାକୁ ଲାଗିଲା। ଅଚାନକ ତା ହୃଦୟରେ ଭଗବାନଙ୍କର ଆଶୀର୍ବାଦ ମିଳିଲା। ଜାଣିପାରିଲା ଯେ ଆଜି ସେ ଆପଣଙ୍କ ମନରେ, ଆପଣ ଯଦି ମନକୁ ଚେଞ୍ଜ କରିବେ, ଆପଣ ମାଇଣ୍ଡକୁ ଚେଞ୍ଜ କରିପାରିବେ, ତ ଆପଣ ନିଶ୍ଚୟ ଚେଞ୍ଜ କରିପାରିବେ। ହୁଏତ ସେ ବାଳିକାଟି ଚେଞ୍ଜ କରିବାକୁ ଲାଗିଲା। ଆରେ, ମୁଁ ଭଗବାନ କେବେ ଯାଉନଥିଲି, ମୁଁ ଦେଖିନଥିଲି, ଏବେ ମୋର ଚେଞ୍ଜ କିପରି ହେଲା? ମୋତେ କେବେ ମୋତେ ଯିବାକୁ କେବେ ଭଲ ଲାଗୁନଥିଲା। ଭଗବାନଙ୍କ ଆଶୀର୍ବାଦ ହୋଇପାରେ। ହୁଏତ ଧୀରେ ଧୀରେ ସେ ମନ୍ଦିରକୁ କେବେ ଯାଉନଥିଲା, ସେ ମନ୍ଦିର କୌଣସି ସେ ବାଡ଼ ଯାଉଥିବାର, କିନ୍ତୁ ମନ୍ଦିର ଭିତରୁ ଯାଉନଥିବାର, ସେ ସାଇଡ଼୍ ଯାଇକି ଚାରି ପାଖରେ ବୁଲିକି ପଳେଇ ଆସିବାର। ଅଚାନକ ଏକ ଦିନ ଏମିତି ଆସିଲା, ସେ ବାଳିକାଟି ଭଗବାନ ପ୍ରତି ସେ ଆକର୍ଷିତ ହେବାକୁ ଲାଗିଲା। ଗୋଟେ ଦିନ ଗଲା, ସେ ମନ୍ଦିରର ସେହିପରି ଚାରିପାଖରେ ବୁଲିବାକୁ ଆସିଲା। ଆଉ ଗୋଟେ ଦିନ ଗଲା, ଭଗବାନ ସେ ମନ୍ଦିର ପାଖକୁ ଗଲା, କିଛି ରେକର୍ଡ଼ିଂ ଗୀତ ଶୁଣିବାକୁ ଲାଗିଲା। ଆହୁରି ସେ ଗୀତ ଶୁଣିବା ପରେ ସେ ବାଳିକାଟିର ମନ ପ୍ରଫୁଲ୍ଲ ହେଲା ଏବଂ ଭାବିଲା, ନାଇଁ, ମୁଁ ଭଗବାନ ପାଖକୁ ଯିବି, ଆଜି ମୁଁ ଦର୍ଶନ କରିବି। କିନ୍ତୁ ସେ ଯାଉଥିବାର ମନ୍ଦିର ଭିତରୁ ନ ଯାଇ ବାହାରେ ବୁଲିକି ପଳେଇ ଆସିବାର। ଦ୍ୱିତୀୟ ଦିନ ଗଲା, ସେ ମନ୍ଦିର ଏ ଭଗବାନ ଆଶୀର୍ବାଦରୁ ସେ ଭଗବାନ ଦେଖନ୍ତୁ, ଆପଣ କେମିତି ଭଗବାନ ଡାକୁଛନ୍ତି, ଆସନ୍ତୁ ମୋ ପାଖକୁ ଆସନ୍ତୁ, ଆପଣ କେମିତି ଦର୍ଶନ କରିକି ଯିବେ। ନିଜେ ବାଳିକାଟି ତୃତୀୟ ଦିନ ସେ ମନ୍ଦିର ଭିତରକୁ ଗଲା, ଦେଖିଲା ଏକ ଆଧ୍ୟାତ୍ମିକ ଭାବନାରେ ସେ ମନମଗ୍ନ ହେଇଗଲା। ଦେଖିଲା ଯେ ସଂସାରରେ କିଛି ନାହିଁ, ସବୁ ମାୟା। ଯଦି ଆପଣ ମନକୁ ବଦଳାଇ ପାରିବେ, ଆପଣଙ୍କ ମନ ମାଇଣ୍ଡକୁ ଚେଞ୍ଜ କରିପାରିବେ, ତ ନିଶ୍ଚୟ ଚେଞ୍ଜ ହେଇପାରିବେ। ସେ ଭାବିନଥାନ୍ତା, ସେ ଆଜି ମନ୍ଦିର କ'ଣ ଯାଇପାରିଥାନ୍ତା? ତ ଆପଣ ମଧ୍ୟ ଆପଣଙ୍କ ମାଇଣ୍ଡକୁ ନିଶ୍ଚୟ ବଦଳି ପାରିବେ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ବଦଳି ପାରିବେ। ସେ ପିଲାଟି ଏତେ ଆଧ୍ୟାତ୍ମିକ ମାର୍ଗରେ ପଳେଇଲା, ଯିଏକି ଗର୍ବ, ଈର୍ଷା ପରାୟଣ, ସବୁବେଳେ ରାଗିଯାଏ, ସେ ଆଜି ଶାନ୍ତ ମନରେ, ପ୍ରଫୁଲ୍ଲ ମନରେ କଥା ହେଇପାରୁଛି, ଦୁଇ ପଦ ଶୁଣେଇ ପାରୁଛି। ତ ଭଗବାନଙ୍କର କିଏ ନୀଳା, ଏଇଠି ଆପଣ ଶୁଣିପାରିବେ ବା ଦେଖିପାରୁଛନ୍ତି। ଆପଣଙ୍କର ଏ ଏହିପରି ଆଧ୍ୟାତ୍ମିକ ଧାରଣା ରଖିବାକୁ ହେଲେ ଭଗବାନ ପ୍ରତି ଆକର୍ଷିତ ହେବାକୁ ପଡ଼ିବ। ଯଦିଓ ସିଏ ଆଜି ତା ମାଇଣ୍ଡକୁ ସେ ଚେଞ୍ଜ କରିପାରିନଥାନ୍ତା, ସେ କ'ଣ ଆଜି ଭଗବାନ ପ୍ରତି ଯାଇପାରିଥାନ୍ତା? ତ ଆପଣମାନେ ମଧ୍ୟ ନିଜ ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଯେପରି ଭାବେ ଭଲ ଚିନ୍ତା କରନ୍ତୁ, ଭଗବତ ଚିନ୍ତା କରନ୍ତୁ, ଆଧ୍ୟାତ୍ମିକ ଧାରଣା ଆସନ୍ତୁ, ଆପଣଙ୍କ ମନରେ ଆପଣ ନିଶ୍ଚୟ ଚେଞ୍ଜ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କ ମନ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦରୁ ସବୁବେଳେ ଚେଞ୍ଜ ହୋଇଯିବ। କାହିଁକିନା ସବୁବେଳେ ଆପଣ ନିଜର କର୍ତ୍ତବ୍ୟ ଠିକ୍ କରନ୍ତୁ, ଠିକ୍ କର୍ମରେ ଚାଲନ୍ତୁ, ନିଶ୍ଚୟ ଭଗବାନ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବେ। How to mind change? ଆପଣ କାହିଁକି ମାଇଣ୍ଡ ଚେଞ୍ଜ ହେଇପାରିବନି? ନିଶ୍ଚୟ ଆପଣ ମାଇଣ୍ଡ ଚେଞ୍ଜ ହେଇପାରିବ। କାହିଁକିନା ସେଇ ବାଳିକାଟିର ଚେଞ୍ଜ ହେଇପାରିଲା, ତ ଆପଣମାନଙ୍କର କାହିଁ ଚେଞ୍ଜ ହେଇପାରିବନି? ନିଶ୍ଚୟ ଆପଣମାନେ ଚେଞ୍ଜ ହେଇପାରିବ। ଏ ଭିଡ଼ିଓଟିକୁ ଆପଣ ପୁରା ଦେଖୁଥିଲେ ନିଶ୍ଚୟ ବୁଝିପାରିବେ। ଏ ବିଷୟଟି କେବଳ ଏଇ ଛୋଟ ପିଲା ପାଇଁ ନାହିଁ, ଏକ ଯୁବ ସମାଜ, ଏକ ଏ ବିଶ୍ୱର ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆପଣଙ୍କୁ ଯୋଗାଇ ଦେଉଛି। ଆପଣ ବିଷୟଟି ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଏ ବିଷୟ ଆଧୁନିକ ଯୁଗରେ, ଏଇ ଯୁଗରେ ଦେଖିବାକୁ ପସନ୍ଦ କରିବାକୁ ପଡ଼ିବ। କାହିଁକିନା ଯଦି ଭଗବାନ ପ୍ରତି ଆପଣ ଆକର୍ଷିତ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କରନ୍ତୁ, ସବୁବେଳେ ଚେଞ୍ଜ କରନ୍ତୁ। ଚେଞ୍ଜ କରିବା ଦ୍ୱାରା ଆପଣ ସବୁବେଳେ ଭଗବାନ ପ୍ରତି ଆକର୍ଷିତ ହୋଇଯିବେ। ଆପଣ କେବେ ବି ଭଲ ଚିନ୍ତା ରଖନ୍ତୁ, ଭଗବତ ଚିନ୍ତା ରଖନ୍ତୁ, ମନ୍ଦ ଚିନ୍ତା ରଖନ୍ତୁ ନାହିଁ। କାହିଁକିନା ମନ୍ଦ ଚିନ୍ତା ରଖିଲେ ଆପଣ ମାଇଣ୍ଡ ସବୁବେଳେ ଡେଷ୍ଟ୍ରୟ ହେଇଯିବ, ଧ୍ୱଂସ ହେଇଯିବ, ଆପଣଙ୍କୁ କେବେ ବି କିଏ ପଚାରିବନି। ମୁଁ ଆଶା କରୁଛି ଆପଣଙ୍କ ମନକୁ, ଆପଣଙ୍କ ମନକୁ କଣ୍ଟ୍ରୋଲ କରନ୍ତୁ, ଶାନ୍ତ ମନ ରଖନ୍ତୁ, କେବେ ଈର୍ଷା କରନ୍ତୁ ନାହିଁ, ରାଗନ୍ତୁ ନାହିଁ, ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତୁ, ନିଶ୍ଚୟ ଆପଣ ସଫଳତା ମିଳିବ। କିଏ କହୁନି ଆସେ ସଫଳତା ମିଳିବନି? ସମସ୍ତେ କହିପାରିବେ ଆସେ ସଫଳତା ମିଳିବ। ସଫଳତା କାହାକୁ ମିଳୁଛି? ଯେ ସଫଳତା ସତ୍କର୍ମ ସତ୍ମାର୍ଗ ଚାଲୁଛି, ସଫଳତା ମିଳୁଛି। ମୁଁ ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଯେତେ ପାରିବେ ସେତେ ସେୟାର କରନ୍ତୁ। ସମସ୍ତଙ୍କ ଜୀବନରେ ଏଇ ଦିଗ୍ଦର୍ଶନ ଆପଣଙ୍କୁ ଶୀର୍ଷରେ ପହଞ୍ଚାଇ ଦେବ। ଆପଣ ମନକୁ ଚେଞ୍ଜ କରନ୍ତୁ। ଆପଣ ଯେତେ ପାରିବେ ସେତେ ଆପଣ ମାଇଣ୍ଡକୁ କିପରି ଚେଞ୍ଜ କରିବେ ଆପଣ ନିଶ୍ଚୟ ବୁଝିପାରିବେ। ଆପଣ ମାଇଣ୍ଡ ଶୁଣନ୍ତୁ, ଏ ବିଷୟଟି ନିଶ୍ଚୟ ଚେଞ୍ଜ କରିବେ। ଆପଣ କାହିଁ ଚେଞ୍ଜ କରିପାରିବେନି? ଆପଣ ନିଶ୍ଚୟ ଚେଞ୍ଜ କରିପାରିବେ। ଆପଣ ନିଜେ ନିଜେ ପଚାରନ୍ତୁ, ମୁଁ କ'ଣ କରିବି, ମୁଁ କ'ଣ କରିବାକୁ ପଡ଼ିବ, ଆଉ କ'ଣ ଆଗକୁ କରିବାକୁ ପଡ଼ୁଛି, ସେ ଭାବନ୍ତୁ, ନିଶ୍ଚୟ ଚେଞ୍ଜ କରିପାରିବେ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।